ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଶିକ୍ଷା ଦୀକ୍ଷା କବିତାଟି ପାଠ କରିବା। କବିତାର କବି ହେଉଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣି 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବୈଷ୍ଣବ ପାଣିଙ୍କୁ ଗଣକବି ଉପାଧିରେ ବିଭୂଷିତ କରାଯାଇଥିଲା। ତାଙ୍କର ଅନେକ ସାହିତ୍ୟକୃତି ମଧ୍ୟରୁ ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ, ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷ ଯଜ୍ଞ ଅନ୍ୟତମ। ଶିକ୍ଷା ଦୀକ୍ଷା କବିତାଟି ରାମ ବନବାସ ବିଷୟରୁ ଆନିତ। ଏଥିରେ ପିତା ପୁତ୍ର, ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା ଓ ନାରୀର ପତିଭକ୍ତି ବିଷୟରେ କବି ବର୍ଣ୍ଣନା କରିଛନ୍ତି। ଚାଲ, କବିତାରୁ ଆଜି ଆମେ ଜାଣିନେବା କିପରି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। କବି କହୁଛନ୍ତି, ଆରେ ପିତୃଭକ୍ତି ଶିକ୍ଷା କର। କାହା ଭଳି? ରାମାୟଣ ଗ୍ରନ୍ଥର ଶ୍ରୀ ରାମଚନ୍ଦ୍ରଙ୍କ ପରି। ରାମଚନ୍ଦ୍ର ହେଉଛନ୍ତି ପିତୃଭକ୍ତିର ମଳିନ ସ୍ୱାକ୍ଷର। ପିତୃସତ୍ୟ ରକ୍ଷା କରିବା ପାଇଁ ସେ 14 ବର୍ଷ ବନବାସ କରିଥିଲେ। ରାଜ ଅଭିଷେକ ଚାଲୁଥିବା ସମୟରେ ଯେତେବେଳେ ସତ୍ୟରକ୍ଷାର କଥା ଉଠିଥିଲା, ସେତେବେଳେ ସେ ନିଜର ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଆଉ ନିଜର ବଂଶ ମର୍ଯ୍ୟାଦା ରଖିବା ପାଇଁ 14 ବର୍ଷ ପାଇଁ ବନଗମନ କରିଥିଲେ। ସେ କହୁଥିଲେ, ପିତା ସ୍ୱର୍ଗ, ପିତା ହିଁ ଧର୍ମ। ତେଣୁ ପିତାଙ୍କ ସତ୍ୟ ରକ୍ଷା ପାଇଁ ସେ ନିଜର ସମସ୍ତ ରାଜଭୋଗକୁ ତ୍ୟାଗ କରିଥିଲେ। ଏଠାରେ କବି କହିଛନ୍ତି ନା, ସେହି ପିତାଙ୍କର ସେବା ପୂଜା କଲେ ଦେବତାଙ୍କର ଆଶୀର୍ବାଦ ଲାଭ କରିପାରିବା ଆମେ। ତେଣୁ ସମାଜକୁ ଏ ପରାମର୍ଶ ଦିଆଯାଇଛି ଯେ ପିତୃଭକ୍ତି ରୂପକ ଧାର୍ମିକ ପଥରୁ ଆମେ କେବେ ବିଚ୍ୟୁତ ହେବା ନାହିଁ। ଭାଇରେ ଭାଇରେ ସ୍ନେହ। ଏଟା ଭାଇ ଭାଇ ସ୍ନେହ କହିଲେ ରାମ ଆଉ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଏବଂ ରାମ ଭରତଙ୍କ ସ୍ନେହକୁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ରାମଚନ୍ଦ୍ର ବନଗମନ କଲେ, ସାନ ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଆଜ୍ଞାବହ ଭାବେ ସେବା କରିବା ପାଇଁ ଯାଇଥିଲେ। ଯେପରି ଦେଖ, ରାମଚନ୍ଦ୍ର ଭୋଗବିଳାସ ତ୍ୟାଗ କରିକି ଯେତେବେଳେ ବନକୁ ଗଲେ, ଲକ୍ଷ୍ମଣ ମଧ୍ୟ କହିଲେ, ମୁଁ ବି ସମସ୍ତ ରାଜଭୋଗ ବିଳାସ ତ୍ୟାଗ କରି ବନଗମନ କରିବି। ଆଉ ସେହି ସମୟରେ ଭରତ ମାମୁଁ ଘରେ ଥିଲେ। ଯେତେବେଳେ ଫେରିକି ଜାଣିଲେ ଏହି ସମ୍ବାଦ, ସେ ଭାଇଙ୍କୁ ଫେରାଇ ଆଣିବା ପାଇଁ, ରାମଙ୍କୁ ଫେରାଇ ଆଣିବା ପାଇଁ ନିଜେ ଚିତ୍ରକୂଟ ପର୍ବତକୁ ଯାଇଥିଲେ। ମାତ୍ର ରାମଚନ୍ଦ୍ର ରାଜି ନ ହେବାରୁ ଫେରିବା ପାଇଁ ସାନ ଭାଇ ଲକ୍ଷ୍ମଣଙ୍କୁ ସେ ନିଜର ପାଦୁକା ପ୍ରଦାନ କରିଥିଲେ। ଆଉ ସେ ପାଦୁକାକୁ ଆଣି ନନ୍ଦୀଗ୍ରାମର ସିଂହାସନରେ ସ୍ଥାପନ କରି ଭରତ ରାମଙ୍କ ଭଳି ଜଟା ବକଳ ପରିଧାନ କରି କ'ଣ କରିଥିଲେ? ନିଜେ ବନବାସୀ ଭଳି ଜୀବନଯାପନ କରିଥିଲେ। ବୁଝିଲା? ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପତିବ୍ରତା ଧର୍ମ ଆମେ କାହାଠାରୁ ଶିକ୍ଷା କରିବା ନା, ସତୀ ସୀତାଙ୍କ ଠାରୁ। ସୀତା ଥିଲେ ରାଜନନ୍ଦିନୀ, ରାଜବଧୂ। ମାତ୍ର ସ୍ୱାମୀ ଯେତେବେଳେ ପିତା ସତ୍ୟ ପାଳନ କରିବା ପାଇଁ ବନକୁ ଗମନ କଲେ, ସେ ମଧ୍ୟ ତାଙ୍କ ସହ ବନକୁ ଯାଇଥିଲେ। ସ୍ୱାମୀଙ୍କୁ ଛାଡ଼ି ରାଜପୁରୀରେ କୌଣସି ସୁଖ କାମନା କରିନଥିଲେ ସେ। ତେଣୁ ପତିବ୍ରତା ଧର୍ମ ପାଳନ କରି ସେ ସ୍ୱାମୀଙ୍କ ଅନୁଗାମୀ ହୋଇଥିଲେ ଏବଂ ନିଜେ ରାମଙ୍କ ସହିତ ବନକୁ ଗମନ କରିଥିଲେ। କବି ସୀତାଙ୍କର ଉଦାହରଣ ଦେଇ ମହିଳାମାନଙ୍କୁ ସୀତାଙ୍କ ପରି ପତିବ୍ରତା ହେବା ପାଇଁ କହିଛନ୍ତି। ପତିବ୍ରତା ହେଲେ ମହିଳାମାନେ ଯେ ଯଶସ୍ୱିନୀ ହୋଇପାରିବେ, ଏହା କବି ଉପଦେଶ ଛଳରେ ବୁଝାଇ ଦେଇଛନ୍ତି। ପିତା ପୁତ୍ର ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ। ପିତା ପୁତ୍ର ସ୍ନେହ, ଦଶରଥ ପୁତ୍ର ସ୍ନେହରେ ଅନ୍ଧ ହୋଇଯାଇଥିଲେ। ଏପରି ସେ ରାମଙ୍କୁ ଝୁରି ଝୁରି କ'ଣ କଲେ? ନିଜେ ପ୍ରାଣ ତ୍ୟାଗ କରିଥିଲେ, ନିଜେ ପ୍ରାଣ ତ୍ୟାଗ କରିଥିଲେ। ସଂସାରରେ ଯେତେବେଳେ ଜଣେ ଜନ୍ମ ହୋଇଥାଏ, ସଂସାର ମୋହରେ ସମସ୍ତେ ଯୋଡ଼ି ହୋଇଯାଇଥାନ୍ତି। ସଂସାରର ପୁତ୍ର, ସ୍ତ୍ରୀ ଆଉ ନିଜ ପରିବାର ସ୍ନେହରେ ଅନ୍ଧ ହୋଇଯାଆନ୍ତି। ତେଣୁ ଏଇ ଯେଉଁ ସ୍ନେହ, ତାକୁ କିଏ ଭାଙ୍ଗି ପାରିବ ବୋଲି ଏଟା କବି କହିଛନ୍ତି। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ସଂସାରରେ ଯେହେତୁ ସଂସାରୀ ମଣିଷ ପାଇଁ ସଂସାର ହେଉଛି ସବୁକିଛି। ସଂସାରରେ ଭଗବାନ ଜନ୍ମ ଯଦି ଦେହ ଧରି ଜନ୍ମ ହୋଇଛନ୍ତି, ଧରାପୃଷ୍ଠରେ ଜନ୍ମ ହୋଇଛନ୍ତି, ତାହେଲେ ମଧ୍ୟ ଜାଗତିକ ବାଧାବନ୍ଧନରୁ ଦୂରେଇ ଯାଇପାରିବେ ନାହିଁ। ସମୟ ଅନୁସାରେ ସମସ୍ତ ସୁଖ ଦୁଃଖକୁ ଭୋଗ କରିବାକୁ ପଡ଼ିବ, ସମସ୍ତ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିବ। ଏହି ସମୟରେ, ଏହି ପରିପ୍ରେକ୍ଷୀରେ ମନକୁ ଦୃଢ଼ କରିବାକୁ ହେବ, ସବୁ ପରିସ୍ଥିତିର ସମ୍ମୁଖୀନ ହେବାକୁ ହେବ। ମାୟାମୋହ ଜାଲରେ ଛନ୍ଦି ହୋଇ ଜୀବନ ହା ହୁତାଶନରେ ସନ୍ତୁଳିତ ହେବ। କବି ଏହି ପରିସ୍ଥିତିରେ ନିଜକୁ ଦୃଢ଼ ରଖିବା ପାଇଁ ଚେତାବନୀ ଦେଇଛନ୍ତି, କାରଣ ମନକୁ ସ୍ଥିର ଆଉ ଦୃଢ଼ କଲେ ଆମେ ସଂସାରରେ ଯଥାର୍ଥ ବାଟରେ ପରିଚାଳିତ ହୋଇପାରିବା ଆଉ ସଠିକ୍ ବାଟରେ ଯାଇପାରିବା। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ବୈଷ୍ଣବ ପାଣି ଏଠାରେ ନିଜକୁ ମୂଢ଼ ବୋଲି ସମ୍ବୋଧନ କରିଛନ୍ତି। ସେ ନିଜର ଆତ୍ମା, ମନ, ପ୍ରାଣ ସବୁ ରାମ ଆଉ ରାମ କୃଷ୍ଣଙ୍କ ପାଖେ ଅର୍ପଣ କରିଦେଇଛନ୍ତି। ରାମଙ୍କ ପଦପଙ୍କଜରେ କରକୁ ଯୋଡ଼ି ଜୀବନର ଯୋଡ଼ିଲେ କୌଣସି ଜୀବନର କୌଣସି ଦୁଃଖ ଅବସାଦ ରହିବ ନାହିଁ ବୋଲି କବି କହିଛନ୍ତି। ସେଇ ରାମଚନ୍ଦ୍ରଙ୍କ ନିକଟରେ ଦାସ ସେବା କରି ସେବା ଦାସ ବା ସେବାକାରୀ ହେବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ଯେଉଁ ରାମ ନାମକୁ ସ୍ମରଣ କରି ମହାବୀର ହନୁମାନ ଲଙ୍କାକୁ, ଅଭେଦ୍ୟ ଲଙ୍କାକୁ ଭେଦ କରି ଯାଇଥିଲେ ଓ ଦୁର୍ଗକୁ ଜୟ କରିପାରିଥିଲେ, ଏ ରାମ ନାମ ହିଁ ତାଙ୍କ ପାଇଁ ସବୁକିଛି ବୋଲି କବି କହିଛନ୍ତି। ତେଣୁ ଦୃଢ଼ ଭାବେ, ଦୃଢ଼ ଚିତ୍ତରେ ଆଉ ଆମେ ସେଇ ରାମଙ୍କ ପାଖେ ନିଜକୁ ଅର୍ପଣ କରିଦେବା। ଏଥିରେ ଏହି କବିତାରେ ଭାତୃଭକ୍ତି, ପିତୃଭକ୍ତି, ପବିତ୍ରତା, ଧର୍ମ, ଜୀବନର ବାଧାବିଘ୍ନକୁ ଗ୍ରହଣ କରିବାର ଇଚ୍ଛାଶକ୍ତି, ଆଦର୍ଶ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ବୁଝିଲା?